Hello my dear students, welcome to my YouTube channel Learn History with Rajalakshmi ma'am. ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସରି ପିଲାମାନେ, ଆଜିର କ୍ଲାସ୍ଟି 3:30ରେ ହେବାର ଥିଲା, ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ଆମେ ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିବା ପାଠକୁ ସର୍ଟରେ ଦେଖିନେବା। ନେକ୍ସଟ ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ହରପ୍ପା ସଭ୍ୟତାର ଅବସାନ ପରେ କିଭଳି ଭାବରେ ଆର୍ଯ୍ୟମାନଙ୍କ ଦ୍ୱାରା ଏହି ବୈଦିକ ଯୁଗର ଅୟ ଆରମ୍ଭ ହୋଇଥିଲା, ଆର୍ଯ୍ୟମାନଙ୍କର ପବିତ୍ର ଗ୍ରନ୍ଥ ବିଷୟରେ ପଢ଼ିଥିଲେ, ଯାହାକି ବେଦ ବିଷୟରେ ପଢ଼ିଥିଲେ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି ପଢ଼ିଥିଲେ: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ପୁଣି ପ୍ରତ୍ୟେକ ବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ପଢ଼ିଥିଲେ। ନେକ୍ସଟ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଋକ୍ ବା ଆଦି ବୈଦିକ ଯୁଗର ସାମାଜିକ ଜୀବନ ବିଷୟରେ ପଢ଼ିଥିଲେ। ସେଥିରେ ଆମେ ପରିବାର ବିଷୟରେ ପଢ଼ିଥିଲେ, ସେମାନଙ୍କର ବାସଗୃହ କିଭଳି ଥିଲା ପଢ଼ିଥିଲେ, ସେମାନଙ୍କର ଖାଦ୍ୟପେୟ କ'ଣ ଥିଲା ପଢ଼ିଥିଲେ, ସେମାନଙ୍କର ବସ୍ତ୍ର କ'ଣ ରହିଥିଲା, ସେମାନଙ୍କର ପେସା ବା ବୃତ୍ତି କ'ଣ ରହିଥିଲା ଏବଂ ସେମାନେ ଅବସର ବିନୋଦନ ପାଇଁ କ'ଣ କ'ଣ ସବୁ କରୁଥିଲେ ପଢ଼ିଥିଲେ ଏବଂ ସେମାନଙ୍କର ଶିକ୍ଷା ବିଷୟରେ ଆମେ ପଢ଼ିଥିଲେ ଏବଂ ଜାତି ପ୍ରଥା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ନେକ୍ସଟ ଆମେ ଆଜି ଦେଖିବା ଆଦି ବୈଦିକ ଯୁଗର ଅର୍ଥନୈତିକ ଅବସ୍ଥା। ଋକ୍ ବୈଦିକ ଯୁଗର ଅର୍ଥନୀତି ଥିଲା ସ୍ୱଚ୍ଛଳ। ପିଲାମାନେ, ସେମାନେ ଗ୍ରାମୀଣ ଅର୍ଥନୀତି ଏହି ସମୟରେ ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କିଭଳି? କୃଷି ଓ ଗୋପାଳନ ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା ହୋଇଥିବାରୁ ସେ ସମୟରେ ଅର୍ଥନୈତିକ ଅବସ୍ଥା ଏହା ଉପରେ ହିଁ ନିର୍ଭର କରୁଥିଲା। ନେକ୍ସଟ ଆମେ ଦେଖିବା କୃଷି ଏବଂ ପଶୁପାଳନ କ'ଣ ରହିଥିଲା। କୃଷି ଏବଂ ପଶୁପାଳନ ଥିଲା ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଶ୍ରେଷ୍ଠ ଜୀବିକା। ଏହା ଆମେ କେଉଁଥିରୁ ପ୍ରମାଣ ପାଇଥାଉ? 24ଟି ବଳଦ ଯୁକ୍ତ ହୋଇ ଭୂମି କର୍ଷିତ ହୋଇଥିବାର ଦୃଷ୍ଟାନ୍ତ ଋକ୍ ବେଦରୁ ଆମକୁ ମିଳିଥାଏ। ନେକ୍ସଟ ଆଉ କ'ଣ ହେଇଛି? ବେଦରେ ଗୋଧନ ବା ଗୋସୁ ନିମିତ୍ତ ପ୍ରାର୍ଥନା କରିବାର ଦେଖାଯାଇଥାଏ। ଯଜ୍ଞରେ ଦକ୍ଷିଣା ସ୍ୱରୂପ ଧେନୁ ଦାନ କରାଯାଉଥିଲା। ଯଜ୍ଞରେ କ'ଣ କରାଯାଉଥିଲା? ଗାଈମାନଙ୍କୁ ଦକ୍ଷିଣା ରୂପରେ ଦାନ କରାଯାଉଥିଲା। ଆଉ ପିଲାମାନେ, ସେମାନେ ଗାଈ ବ୍ୟତୀତ ଘୋଡ଼ା, ମଇଁଷି, ଗଧ, ଛେଳି, ମେଣ୍ଢା ଏବଂ କୁକୁରମାନଙ୍କୁ ମଧ୍ୟ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ। ନେକ୍ସଟ ଦେଖିବା ସେମାନଙ୍କର ବିନିମୟ ବ୍ୟବସ୍ଥା କ'ଣ ରହିଥିଲା। ଆଦି ବୈଦିକ ଯୁଗରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ରହିଥିଲା। ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ମାନେ କ'ଣ? ସପୋଜ ପିଲାମାନେ, ଜଣେ ତନ୍ତୀ, ସିଏ କ'ଣ କରିବେ? ଲୁଗା ବୁଣିବେ। ତ ସେମାନେ ବସ୍ତ୍ର ବଦଳରେ ଗୋଟେ କୃଷକ ଠାରୁ ଗହମ ଆଣିପାରୁଥିଲେ। ସେମାନେ ଯାହା ଯାହା ଚାଷ କରୁଥିଲେ, ସେମାନଙ୍କ ଠାରୁ ଏମାନେ ନିଜର ମାନେ ଜିନିଷ ବଦଳରେ ଜିନିଷ। ଠିକ୍ ଅଛି। ଆଉ କ'ଣ? ସେହି ସମୟରେ ନିସ୍ ନାମକ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳିତ ଥିଲା। ନେକ୍ସଟ ପିଲାମାନେ ଦେଖିବା ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ କ'ଣ ରହିଥିଲା। ଆଦି ବୈଦିକ ଯୁଗରେ ରାଜନୈତିକ ଜୀବନ ଥିଲା ଅନନ୍ୟ। ରାଜ୍ୟ ଶାସନ ଏବଂ ପ୍ରଜା ରକ୍ଷା ଥିଲା ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ। ଆଉ କ'ଣ ରହିଥିଲା? ଋକ୍ ବୈଦିକ ଯୁଗରେ ଆର୍ଯ୍ୟମାନେ ଏକ ସୁନିୟନ୍ତ୍ରିତ ଜୀବନଯାପନ କରୁଥିଲେ। ଏହାର ପ୍ରତିଫଳିତ ଘଟିଥିଲା ସେମାନଙ୍କର ରାଜନୈତିକ ଜୀବନରେ। କ'ଣ ଦେଖିବା? ରାଜ୍ୟ ଶାସନର ମୁଖ୍ୟ ଥିଲେ ରାଜନ। ରାଜ୍ୟ ଶାସନର କିଏ ମୁଖ୍ୟ ଥିଲେ? ରାଜନ। ସେ ବିଭିନ୍ନ କର୍ମଚାରୀମାନଙ୍କର ସହଯୋଗ ଏବଂ ସଭା ତଥା ସମିତିର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ସେ ଶାସନ କାର୍ଯ୍ୟ ପରିଚାଳନା କରିବା ସହିତ ପ୍ରଜାପାଳନ ଏବଂ ରାଜନୈତିକ ଜୀବନଯାପନ କରୁଥିବାର ପ୍ରମାଣ ଋକ୍ ବେଦରୁ ଆମକୁ ମିଳିଛି। ତ ଦେଖିବା ସେମାନଙ୍କର ବିଭିନ୍ନ ରାଜନୈତିକ ସଂଗଠନ ମାନ କ'ଣ କ'ଣ ରହିଥିଲା। ବୈଦିକ ଯୁଗରେ ରାଜନୈତିକ ସଂଗଠନର ମୂଳ ପିଣ୍ଡ ରହିଥିଲା ପରିବାର। କ'ଣ ପିଲାମାନେ ରହିଥିଲା? ପରିବାର ବା ଆମେ ତାକୁ କୁଳ ବୋଲି କହିଥାଉ। କେତେକ ପରିବାରକୁ ନେଇକି ଗୋଟିଏ ଗ୍ରାମ ଗଠିତ ହୋଇଥିଲା। ସେହି ପରିବାରର ମୁଖ୍ୟ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କୁଳପ ବା କୁଳପତି କୁହାଯାଉଥିଲା। ପିଲାମାନେ, କେୟାରଫୁଲି ଶୁଣିଥିବେ, ସର୍ଟ କୋଶ୍ଚିନ୍ ଏଥିରୁ ନିହାତି ଆସିବ। ଗ୍ରାମର ମୁଖ୍ୟ ଗ୍ରାମୀଣ ଥିଲେ। ଗ୍ରାମର ମୁଖ୍ୟ ପୁଣି କିଏ ଥିଲେ? ଗ୍ରାମୀଣ ଥିଲେ। ସେ ସଭା ଏବଂ ସମିତିରେ ଗ୍ରାମର ପ୍ରତିନିଧିତ୍ୱ କରୁଥିଲେ ଏବଂ ଯୁଦ୍ଧ ସମୟରେ କ'ଣ କରୁଥିଲେ? ଯୁଦ୍ଧ ସମୟରେ ସୈନିକ ମନୋନୟନ କରି ଯୁଦ୍ଧ କ୍ଷେତ୍ରକୁ ପ୍ରେରଣ କରୁଥିଲେ। ନେକ୍ସଟ କ'ଣ ପିଲାମାନେ? କେତେ ଗୁଡ଼ିଏ ଗ୍ରାମକୁ ନେଇକି ପୁଣି ଗୋଟେ ବିସ୍ ଗଠିତ ହୋଇଥିଲା। ବିସ୍ର ମୁଖ୍ୟକୁ କ'ଣ କୁହାଯାଉଥିଲା? ବିସ୍ପତି ବା ନିଶୟପତି କୁହାଯାଉଥିଲା। ପୁଣି ପିଲାମାନେ, କେତେ ଗୁଡ଼ିଏ ବିସ୍କୁ ନେଇ ଗୋଟିଏ ଜନ ଗଠିତ ହେଉଥିଲା। କ'ଣ ଗଠିତ ହେଉଥିଲା? ଜନ ଗଠିତ ହୋଇଥିଲା। ଜନର ମୁଖ୍ୟ ଥିଲେ ଗୋପ। ପିଲାମାନେ, ଜନର ଅର୍ଥ ହେଉଛି କ'ଣ? ଜାତି। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ ରାଷ୍ଟ୍ର ଗଠିତ ହେଉଥିଲା। ଏହାକୁ ଜନପଦ ନାମରେ ନାମିତ କରାଯାଉଥିଲା। ରାଜନ ଥିଲେ ଜନପଦର ମୁଖ୍ୟ ଏବଂ ମୁଖ୍ୟ ଶାସନକର୍ତ୍ତା। ଠିକ୍ ଅଛି ପିଲାମାନେ, ଏଇଥିରୁ ସର୍ଟ କୋଶ୍ଚିନ୍ ସିଓର ଆସିବ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ବିସ୍ର ମୁଖ୍ୟଙ୍କୁ କ'ଣ କୁହାଯାଏ? ତ ପୁଣି ଏଇଟାକୁ ତୁମେମାନେ ନୋଟ୍ କରିନେବ। ତ ଦେଖିବା ଫାଷ୍ଟ ରାଜନ। ରାଜନ, ବୈଦିକ ଯୁଗର ରାଜତନ୍ତ୍ର ପ୍ରଚଳିତ ଥିଲା। ରାଜନ ବା ରାଜା ଥିଲେ ରାଜତନ୍ତ୍ରର ମୁଖ୍ୟ। ରାଜ୍ୟାଭିଷେକ ସମୟରେ ରାଜା ଶପଥ ନେଉଥିଲେ। କ'ଣ ଶପଥ ନେଉଥିଲେ? ମୁଁ ପ୍ରଜାମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଗଲେ ମୋତେ ଏବଂ ମୋର ବଂଶକୁ ହତ୍ୟା କରାଯିବ। ଯଦି ମୁଁ ମୋର ପ୍ରଜାମାନଙ୍କ ପ୍ରତି କିଛି ବି ଅନ୍ୟାୟ କାମ କରିବି, ତ ମୋ ସହିତ ମୋ ବଂଶକୁ ମଧ୍ୟ ହତ୍ୟା କରାଯିବ। ତ ନେକ୍ସଟ, ରାଜାଙ୍କ କର୍ତ୍ତବ୍ୟ କ'ଣ ସବୁ ରହିଥିଲା? ରାଜା ରାଜ୍ୟ ଶାସନର ସର୍ବୋଚ୍ଚ କର୍ତ୍ତା ଥିଲେ। ଶାସନ କାର୍ଯ୍ୟର କାହାକୁ ମୁଖ୍ୟ ବୋଲି କୁହାଯାଉଥିଲା? ରାଜା ହିଁ ଥିଲେ। ରାଜ୍ୟ ପାଇଁ ତାଙ୍କର ଅନେକ କର୍ତ୍ତବ୍ୟ ରହିଥିଲା। ପ୍ରଜାମାନଙ୍କ ଆଖିରେ ରାଜା ଥିଲେ ମିତ୍ର, ସୂର୍ଯ୍ୟ ସମଦୟାଳୁ, ବରୁଣ ସଦୃଶ ଗୁଣବନ୍ତ ଏବଂ ଇନ୍ଦ୍ର ପରି ବଳବାନ। ରାଜା ପ୍ରଜାମାନଙ୍କୁ ପୁତ୍ରବ୍ରତ ପାଳନ କରୁଥିଲେ। ସେ ମଧ୍ୟ ଥିଲେ ନ୍ୟାୟର ମୂର୍ତ୍ତିମନ୍ତ। ସେ ପ୍ରଜାମାନଙ୍କ ଠାରୁ ବଳି ନାମକ ଏକ କର ଆଦାୟ କରିଥିଲେ। ପିଲାମାନେ, ଏଇଟା ନିହାତି ମନେ ରଖିବେ। ସେ କରର ନାମ କ'ଣ ଥିଲା? ବଳି। ନେକ୍ସଟ, ରାଜ କର୍ମଚାରୀ କ'ଣ ସବୁ ରହିଥିଲେ? ଶାସନ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ବହୁ ରାଜ କର୍ମଚାରୀ ନିଯୁକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ ପୁରୋହିତ ଥିଲେ ପ୍ରଧାନ। ସେନାନୀ ଥିଲେ ରାଜାଙ୍କର ସେନାପତି। କିଏ ପିଲାମାନେ? ସେନାନୀ। ସୂତ ନାମକ କର୍ମଚାରୀ ଥିଲେ, ରାଜାଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ଲିପିବଦ୍ଧ କରି ରଖୁଥିଲେ। ଯେମିତିକି ଆମେ ଆମର ଡାଏରୀରେ ସବୁ ଲେଖିଥାଉ ଦିନର ଶେଷରେ କି ଆଜି ଆମେ କ'ଣ ସବୁ କଲେ, ଟାଇମ୍ଟାକୁ କିଭଳି ଭାବରେ ୱେଷ୍ଟ କଲେ କି ଠିକ୍ ଭାବରେ ଆମେ ଟାଇମ୍ଟାକୁ ସଦୁପଯୋଗ କଲେ, ସେମିତି ରାଜାଙ୍କର ଯିଏ ଦୈନନ୍ଦିନ କାର୍ଯ୍ୟ ଲିପିବଦ୍ଧ ରଖୁଥିଲେ, ତାଙ୍କୁ ସୂତ କୁହାଯାଉଥିଲା। ରାଜସ୍ୱ ଆଦାୟ କରିବା ପାଇଁ ଭାଗ ଦୁଃଖ ଥିବାବେଳେ କୋଷାଧ୍ୟକ୍ଷ କାର୍ଯ୍ୟ ତୁଲାଇବା ପାଇଁ ସଂଗ୍ରହିତାଙ୍କୁ ରଖୁଥିଲେ। ନେକ୍ସଟ, ବୈଦିକ ଯୁଗରେ ପୋଲିସ ଅଧିକାରୀକୁ ଉଗ୍ର ନାମରେ ନାମିତ କରାଯାଇଛି। ପିଲାମାନେ, ବୈଦିକ ଯୁଗରେ ପୋଲିସ ଅଧିକାରୀକୁ କେଉଁ ନାମରେ ନାମିତ କରାଯାଇଛି? ଉଗ୍ର ନାମରେ ନାମିତ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା ସଭା। ସଭା କ'ଣ ଥିଲା? ଋକ୍ ବୈଦିକ ଯୁଗର ଅନ୍ୟତମ ରାଜନୈତିକ ସଂଗଠନ ଥିଲା ସଭା। ଏହା ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା। ଏହାର ମୁଖ୍ୟଙ୍କୁ ସଭାପତି କୁହାଯାଉଥିଲା। କ'ଣ ପିଲାମାନେ? ସଭାପତି। ଏହା ମଧ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟାଳୟ ରୂପେ ମଧ୍ୟ କାର୍ଯ୍ୟ କରୁଥିଲା। କେଉଁଟା? ସଭା। ନେକ୍ସଟ ଆମେ ପଢ଼ିବା କ'ଣ? ସମିତି। ସଭା ଓ ସମିତି, ଏହି ଦୁଇଟି ଥିଲା କ'ଣ? ରାଜନୈତିକ ସଂଗଠନ। ସମିତିରେ କ'ଣ ହୋଇଥିଲା? ଏହି ବୈଦିକ ଯୁଗର ସବୁଠାରୁ ଜନପ୍ରିୟ ରାଜନୈତିକ ସଂଗଠନ ଥିଲା ସମିତି। ଏହା ଥିଲା ଜାତୀୟ। ଏଥିରେ ପିଲାମାନେ, ଉଭୟ ପୁରୁଷ ଏବଂ ନାରୀ ସଦସ୍ୟ ରୂପରେ ରହିପାରୁଥିଲେ। ଏହି ସମିତିର ମୁଖ୍ୟଙ୍କୁ ପତି ବା ଈଶାଣ କୁହାଯାଉଥିଲା। ଠିକ୍ ଅଛି ପିଲାମାନେ, ସମିତିରେ ଉଭୟ ନାରୀ ଏବଂ ପୁରୁଷ ସଦସ୍ୟ ରୂପେ ରହିପାରୁଥିଲେ। ଏହି ସମିତିର ମୁଖ୍ୟଙ୍କୁ ପତି ବା ଈଶାଣ କୁହାଯାଉଥିଲା। ନେକ୍ସଟ, ନ୍ୟାୟ ପ୍ରଦାନ କ'ଣ ରହିଥିଲା? ଗ୍ରାମବାଦୀ ନାମକ ରାଜକର୍ମଚାରୀ ଗ୍ରାମୀଣ ବିବାଦର ସମାଧାନ କରୁଥିଲେ। ସେ ସମୟରେ ଦଣ୍ଡ ପ୍ରଥା ବହୁତ କଠୋର ରହିଥିଲା। ସେ ସମୟରେ ପିଲା କ'ଣ ହୋଇଥିଲା? ଦଣ୍ଡ ପ୍ରଥାଟା ବହୁତ କଠୋର ରହିଥିଲା। ଯେମିତିକି ଯଦି କିଏ ଚୋରି କରୁଥିଲା କି ଡକାୟତ କରୁଥିଲା, ଲୁଣ୍ଠନ ଆଦି ଅପରାଧରେ ସେ ସମୟର ବୈଦିକ ସମାଜରେ ସଂଗଠିତ ହେଉଥିଲା। ଋଣ କରି ଯଦି ପରିଶୋଧ ନ କରିପାରିବେ, ସେ ସମୟରେ ଅପରାଧ ମଧ୍ୟରେ ଏକ ସାଧାରଣ ଅପରାଧ ମଧ୍ୟ ରହିଥିଲା। ତ ତେଣୁକରି ଆମେ କହିପାରିବା, ସେ ସମୟର ଦଣ୍ଡ ପ୍ରଥା ଅଧିକରୁ ଅଧିକ କଠୋର ରହିଥିଲା। ନେକ୍ସଟ ପିଲାମାନେ, ସାମରିକ ସଂଗଠନ କ'ଣ ରହିଥିଲା? ରାଜନୈତିକ କ୍ଷେତ୍ରରେ ଯୁଦ୍ଧ ଏକ ପ୍ରଧାନ ଭୂମିକା ରହିଥିଲା। ନିହାତି ପିଲାମାନେ, ରାଜନୈତିକ ସଂଗଠନ ରହିଛି ମାନେ ଯୁଦ୍ଧ ମଧ୍ୟ ରହିବ। ତ ରାଜନୈତିକ କ୍ଷେତ୍ରରେ ଯୁଦ୍ଧ ଏକ ପ୍ରଧାନ ଭୂମିକା ଗ୍ରହଣ କରିଥିଲା। ରାଜା ଏ ବିଶାଳ ସୈନ୍ୟବାହିନୀ ପରିପୋଷଣ କରୁଥିଲେ। ରାଜା ହିଁ ଏସବୁ ଜିନିଷ ବୁଝୁଥିଲେ। ପଦାତିକ ସୈନ୍ୟମାନଙ୍କୁ ପତି କୁହାଯାଉଥିଲା। କ'ଣ ପିଲାମାନେ? ପତି କୁହାଯାଉଥିଲା। ରଥାରୋହୀ ସୈନ୍ୟମାନେ ରଥିନୀ ନାମରେ ପରିଚିତ ଥିଲାବେଳେ ଅଶ୍ୱାରୋହୀମାନେ ମଧ୍ୟ ଯୁଦ୍ଧରେ ପ୍ରମୁଖ ଅଂଶ ଗ୍ରହଣ କରୁଥିଲେ। ଅଶ୍ୱାରୋହୀମାନେ ପିଲାମାନେ କ'ଣ? ଯେଉଁ ଘୋଡ଼ା ଉପରେ ବସିକି ଯେଉଁମାନେ ଯୁଦ୍ଧ କରିବା ପାଇଁ ଯାଇଥାନ୍ତି। ଆଉ ଗୋଟିଏ କଥା ପିଲାମାନେ, ଯୁଦ୍ଧ ସମୟରେ ବୃଦ୍ଧ, ଶିଶୁ ଏବଂ ନାରୀମାନଙ୍କୁ ହତ୍ୟା କରାଯାଉନଥିଲା। ନେକ୍ସଟ ଆମେ ଦେଖିବା ଗଣତନ୍ତ୍ର କ'ଣ ରହିଥିଲା। ଆଦି ବୈଦିକ ଯୁଗରେ ଗଣତନ୍ତ୍ରର ପ୍ରଚଳନ ନେଇ ଐତିହାସିକମାନଙ୍କ ମଧ୍ୟରେ ମତଦ୍ୱନ୍ଦ୍ୱ ଦେଖାଯାଇଥାଏ। ଗଣ ଶବ୍ଦର ଅର୍ଥ ହେଉଛି ବ୍ୟକ୍ତି ସମୂହ। କ'ଣ ପିଲାମାନେ? ଗଣ ଶବ୍ଦର ଅର୍ଥ ହେଉଛି ବ୍ୟକ୍ତି ସମୂହ। ଗଣପତି ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ଥିଲେ। ପିଲାମାନେ, ଏଥିରୁ ଋକ୍ ବୈଦିକ ଯୁଗର ରାଜତନ୍ତ୍ର ସହିତ ଗଣତନ୍ତ୍ର ମଧ୍ୟ ପ୍ରଚଳିତ ଥିବାର ପ୍ରମାଣ କରିଥିଲା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.